ରାତିରେ 10ଟା ପରେ ଚଳିବ, କାହିଁକି ନା ପ୍ରବଚନ ନା କ'ଣ କହିବେ? ଯେଉଁ ମାଆଙ୍କର ପୂଜା ହେଉଛି, କେତେ ଦିନ ହେବ ଆଉ କ'ଣ କ'ଣ ନୀତିକାନ୍ତି କ'ଣ ରହିଛି, କ'ଣ କହିବେ? ଜୟ ଜଗନ୍ନାଥ। ପ୍ରଥମତଃ ମୁଁ କହିବି, ମୋ ନାଁ ଚନ୍ଦନ କୁମାର ମିଶ୍ର। ଇଏ ଆମର ଓରିକଣ୍ଟା ସ୍ଥିତ ବାବରଚାନ୍ଦ ଠାରେ ମାଆଙ୍କର ହୁଏତ ବାସନ୍ତିକ ଦୁର୍ଗା ପୂଜା କେତେ ଦିନ ହେବ? 31 ତାରିଖ ପର୍ଯ୍ୟନ୍ତ ଆମର ବାସନ୍ତିକ ଦୁର୍ଗା ପୂଜା ଠାକୁରାଣୀଙ୍କର ଚାଲୁଛି। ଇଏ ହେଉଛି ବସନ୍ତ ଋତୁରେ ଏ ପୂଜା ହେଉଥିବାରୁ ଆ ନାଁ ହେଉଛି ବାସନ୍ତିକ ଦୁର୍ଗା ପୂଜା। ପ୍ରଥମରୁ ଆରମ୍ଭ କରିବାକୁ ଗଲେ, କାଳା ବ୍ରାଭ୍ୟାଂ କଟାକ୍ଷେଇ ରରିକୁଳ ଭୟଦାଂ ମୌଳି ମଧ୍ୟନ୍ଦୁ ରେଖାಂ ଶଙ୍ଖଂ ଚକ୍ରಂ କୃପାଣଂ ତ୍ରିଶିକମପିକରେ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହଂ ସ୍କନ୍ଧାଦି ରୂଢ଼ା ତ୍ରିଭୁବନମଖିଳଂ ତେଜସା ସ୍ଫୁରୟନ୍ତି ଧ୍ୟାୟେତ୍ ଦୁର୍ଗାಂ ଜୟାଖ୍ୟାଂ ତୁରସ ପରିବୃତ୍ତାಂ ସେବିତାಂ ସିଦ୍ଧକାମୀ। ଭଗବତୀ ରାଜରାଜେଶ୍ୱରୀ ଆଦ୍ୟାଶକ୍ତି ଜଗଜ୍ଜନନୀ ଭଗବତୀ ଜୟ ଦୁର୍ଗାଙ୍କର ଇଏ ହେଉଛି ଜନ୍ମବାର୍ଷିକୀ ଉତ୍ସବ, ଯେଉଁଟାକି ଆମର ଉତ୍କଳୀୟ ପରମ୍ପରାରେ ବହୁତ ଶୀଘ୍ର ଲୋକମାନଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର ହୋଇନାହିଁ। କିନ୍ତୁ ଏଇଟା ହେଉଛି ଆମର ଆଦ୍ୟ ପୂଜା। ଶରତ କାଳରେ ଯେଉଁ ଦୁର୍ଗା ପୂଜା ହୁଏ, ତାକୁ ଅକାଳ ବୋଧିନୀ ପୂଜା କୁହାଯାଏ। ଯେତେବେଳେ ରାମଚନ୍ଦ୍ର ରାବଣ ଉପରେ ବିଜୟ ପାଇବା ପାଇଁ ଭଗବତୀଙ୍କୁ ଆବାହନ କରିଥିଲେ, ସେ ଶରତ କାଳରେ ଭଗବତୀଙ୍କୁ ଆବାହନ କରିଥିଲେ। ତେଣୁ ଯେହେତୁ ଜଣେ ଭଗବାନ ଭଗବତୀଙ୍କୁ ଆବାହିତ କରିଥିଲେ, ତେଣୁ ଚଣ୍ଡୀ ଲେଖିଦେଲେ, "ଶରତ କାଳେ ମହାପୂଜା କ୍ରିୟତେ ଜାତବାର୍ଷିକେ"। ତେଣୁ ଏ ପୂଜା ଥିଲା ଆଦ୍ୟ ପୂଜା। କିନ୍ତୁ ଶରତ କାଳରେ ଯେହେତୁ ଭଗବାନ ନିଜେ ଭଗବତୀଙ୍କୁ ଧରାବତରଣ କରିଥିଲେ, ତେଣୁ ସେ ମହାପୂଜା ରୂପରେ ପରିଗଣିତ ହେଲା। କିନ୍ତୁ ଇଏ ହେଉଛି ଆଦ୍ୟ ପୂଜା ଦେବୀଙ୍କର। ଇଏ ହେଉଛି ଓଡ୍ରା ପୀଠର ମାନେ ସବୁଠାରୁ ମାନେ ମୁଖ୍ୟ ପୂଜା ଯାହା କହିଲେ ଆମର ବାସନ୍ତିକ ଦୁର୍ଗା ପୂଜା। ଏଠି ଠାକୁରାଣୀଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଇତ୍ୟାଦି ଇତ୍ୟାଦି, ଯେମିତି ଦଶହରାରେ ଆମର କାର୍ଯ୍ୟକ୍ରମ ଚାଲିଥାଏ, ସେମିତି ପାଳିତ ହୁଏ। ଷଷ୍ଠୀ ଦିନ ଠାକୁରାଣୀଙ୍କର ବିଲ୍ୟାଧିବାସ, ବିଲ୍ୟବରଣ ଏବଂ ସପ୍ତମୀ ଦିନ ନବପତ୍ରିକା ସ୍ନାନ ଇତ୍ୟାଦି ପୂଜା ସବୁ ସମାପନ ପରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ଇତ୍ୟାଦି କାମ ପ୍ରତ୍ୟେକ ଦିନ ଏଇ ମଣ୍ଡପରେ ହୋଇଥାଏ। ତ ହଁ, ତେଣୁ ଏଠି ଗୋଟେ ଆଉ ଜିନିଷ ହୁଏନି, ଯୋଉଟାକି ଆମର ଶରତକାଳୀନ ଦୁର୍ଗା ପୂଜାରେ ହୁଏ, ଯୋଉଟାକି ରାବଣ ପୋଡ଼ି ଗୋଟିଏ ମୁଖ୍ୟ ଜିନିଷ, ସେ ଜିନିଷଟି ହୁଏନି। ଆଉ ଦ୍ୱିତୀୟ କଥା ହେଉଛି ବଳି ହୁଏନି। ଏଇଟା ହେଉଛି ପରମ ବୈଷ୍ଣବୀ ପୂଜା। ଠାକୁରାଣୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେହେତୁ ଯେତିକ ପୀଠ ଠାକୁରାଣୀ ରହିଥିଲେ, ଯେପରି ଆମର ଗ୍ରାମ ଦେବତୀ ଇତ୍ୟାଦି, ଏମାନଙ୍କର ମୁଖ୍ୟ ପୂଜା ହେଉଛି ଏଇ ପୂଜା। ତେଣୁ ଏ ଚାଲିଛି ବାସନ୍ତିକ ଦୁର୍ଗା ପୂଜା ଆଉ